ନମସ୍କାର, ମୁଁ ଆକାଶ ପାତ୍ର। ଆକାଶ ଟ୍ୟୁଟୋରିଆଲ ଫ୍ୟାମିଲିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଏଥିରେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଏହା ଅନଲାଇନ୍ ଥ୍ରୋରେ ଆପ୍ଲାଏ ଚାଲିଛି। ହଁ, ଏହାର ପୋଷ୍ଟିଂଟା ଭୁବନେଶ୍ୱରରେ ହେବ। ଆଉ ଏହା ବୋଥ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଆଉ ଫିମେଲ୍ ମାନଙ୍କ ପାଇଁ ସ୍ପେଶାଲ ରିଜର୍ଭେସନ୍ ଅଛି। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ 30ଟି ଜିଲ୍ଲାର ସମସ୍ତେ ଆପ୍ଲାଏ କରିପାରିବେ। ଏହା ଆପ୍ଲାଏ ହେବ ଅନଲାଇନ୍ ଥ୍ରୋରେ ଆପ୍ଲାଏ ହେବ। ଆଉ 21/1/2024 ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଉ ଏଣ୍ଡ ହେଉଛି 11/2/2024 ଏଣ୍ଡ ହେଇଯିବ। ତ ପୋଷ୍ଟ ବହୁତ ସାରା ଅଛି। ଆକାଉଣ୍ଟାଣ୍ଟ ପାଇଁ ଅଛି, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି, ଏଏସ୍ଓ ପାଇଁ ଅଛି। ଆହୁରି ବହୁତ ସାରା ପୋଷ୍ଟ ଅଛି ଏମିତି। ଆଉ ଗ୍ରୁପ ବି ପୋଷ୍ଟ ଗୁଡ଼ା ବି ଅଛି ମଧ୍ୟ। ଆଉ ଗ୍ରୁପ ସି ପୋଷ୍ଟ ବି ଅଛି। ଆଉ ଗ୍ରୁପ ବି ପୋଷ୍ଟର ସାଲାରୀ ହେଉଛି 44,900ରୁ ଷ୍ଟାର୍ଟ କରିକି 1,42,400 ପର୍ଯ୍ୟନ୍ତ। ପୁଣି ଆଲାଉନ୍ସ ଏଡ୍ ହେବ। ଆଉ କିଛି ପୋଷ୍ଟରେ ଅଛି 35,400ରୁ ଷ୍ଟାର୍ଟ 1,12,400 ପର୍ଯ୍ୟନ୍ତ। ଆଉ ଗ୍ରୁପ ସି ପୋଷ୍ଟ ମଧ୍ୟ ଅଛି। ଗ୍ରୁପ ସି ପୋଷ୍ଟରେ 19,900ରୁ ଷ୍ଟାର୍ଟ 63,200 ପର୍ଯ୍ୟନ୍ତ। ପୁଣି ଆଲାଉନ୍ସ ଅଲଗା ଏଡ୍ ହେବ। ଆଉ ଏଜ୍ ହେଲା 21 ବର୍ଷରୁ 22 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ। 1/1/2024 ସୁଦ୍ଧା ହେଇଥିବା ଦରକାର 21 ବର୍ଷ। ଆଉ ଏକ୍ଜାମ ସିବିଟି ମୋଡ଼ରେ ଏକ୍ଜାମ ହେବ, ୱିଥ୍ ଇଣ୍ଟରଭ୍ୟୁ ହେବ। ନ ଆପ୍ଲାଏ କରିବା ପାଇଁ ଚାହୁଁଛ ଯଦି ଅଫିସିଆଲ ସାଇଟ୍କୁ ଯାଅ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଓଡ଼ିଶା, ଯାଇକି ଏଇଠି ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରି ଲଗ୍ଇନ୍ କରନ୍ତୁ। ଏଇଟା ଦେଖ 8ଟା ପୋଷ୍ଟ ଅଛି। 8ଟା ଟାଇପ୍ର ପୋଷ୍ଟ ଅଛି। ଯାଇକି ରେଜିଷ୍ଟ୍ରେସନ୍ କରି ଲଗ୍ଇନ୍ କରି ଆପ୍ଲାଏ କରିଦିଅନ୍ତୁ। ଆଉ ଏଠି ଦେଖୁଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଓଡ଼ିଶା। ଦେଖ କିଛି ହେଲ୍ପ ପାଇଁ ଟୋଲ୍ ଫ୍ରି ନମ୍ବର ଦେଇଛି। ଏଇଟା 0226108758। 10ଟାରୁ 5:30 ମଧ୍ୟରେ କଲ୍ କରିପାରିବେ, ମଣ୍ଡେ ଟୁ ସାଟର୍ଡେ ଭିତରେ। ଆଉ ପୋଷ୍ଟ ବାହାରିଛି କ'ଣ ଦେଖ। 1 ନମ୍ବର ଅଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ଗ୍ରୁପ ବି ଲେଭେଲର ଏଇଟା ବାହାରିଛି। ଏସଟି ପାଇଁ 6ଟା ପୋଷ୍ଟ ଅଛି। ଆଉ ଓମେନ୍ ପାଇଁ 2ଟା ଏସଟିର। ଆଉ ଏସସିବିସିର 3ଟା, ମେଲ୍ ପାଇଁ ଆଉ ଓମେନ୍ ପାଇଁ 1। ଆଉ ରିଜର୍ଭେସନ୍ ଏସସି ପାଇଁ 4ଟା, ଓମେନ୍ ପାଇଁ 1। ୟୁଆର ପାଇଁ 12ଟା, ଓମେନ୍ ପାଇଁ 4ଟା। ଟୋଟାଲ ପୋଷ୍ଟ 25ଟା ବାହାରିଛି। ପେ ଲେଭେଲ 10 ଯାଇ ଦେଇଛି। 44,900ରୁ 1,42,400 ପର୍ଯ୍ୟନ୍ତ। ଆଉ କ୍ୱାଲିଫିକେସନ ମାଗିଛି ବ୍ୟାଚଲର ଇଞ୍ଜିନିୟରିଂ, ବ୍ୟାଚଲର ଟେକ୍ନୋଲୋଜି ବିଟେକ୍, associate member of Institute Engineering AMI, section A and B, the following stream subject: civil engineer, chemical engineer, computer ଏସବୁ ମାଗିଛି। 2ରେ ଅଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଇଣ୍ଟିଷ୍ଟ ପାଇଁ ଏଇଟା। ଏସଟି ପାଇଁ 3ଟା ପୋଷ୍ଟ, ଓମେନ୍ ପାଇଁ 1, ଏସସିବିସି ପାଇଁ 2ଟା, ଓମେନ୍ ପାଇଁ 1, ଏସସି ପାଇଁ 2ଟା, ଓମେନ୍ ପାଇଁ 1, ୟୁଆର ପାଇଁ 8ଟା, ଓମେନ୍ ପାଇଁ 3ଟା। 15ଟା ପୋଷ୍ଟ ଅଛି ଟୋଟାଲ। ଏଟା ବି ପେ ଲେଭେଲ ହେଲା 10, 44,900ରୁ 1,42,400। ଏଟା ବି ସେଇଟା। ଏମଏସସି ମାଗିଛି କ୍ୱାଲିଫିକେସନ ସବଜେକ୍ଟ କେମିଷ୍ଟ୍ରି, ଜିଓଲୋଜି, ଜିଓଫିଜିକ୍ସ, ଷ୍ଟ୍ରିମ୍ ଲାଇଫ ସାଇନ୍ସ, ଏନଭାରମେଣ୍ଟାଲ ସାଇନ୍ସ, ଇଞ୍ଜିନିୟରିଂ ଏନଭାରମେଣ୍ଟାଲ ସାଇନ୍ସ ମାଗିଛି। ଆଉ 3ରେ ଅଛି ସିନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ। ଏଟା ଏସଟି ପାଇଁ 1 ପୋଷ୍ଟ ଅଛି, ଏସସିବିସି ପାଇଁ 1, ଓମେନ୍ ପାଇଁ ନାହିଁ। ଏଠି ଏସସି ପାଇଁ 1, ୟୁଆର ପାଇଁ 2ଟା, ଓମେନ୍ ପାଇଁ 1। ଏଠି 1 ଅଛି ୟୁଆର ର। ଟୋଟାଲ 5ଟା ହିଁ ପୋଷ୍ଟ ଅଛି। ଲେଭେଲ 9ରେ ସେଲ୍ 1 35,400ରୁ 1,42,000 ପର୍ଯ୍ୟନ୍ତ। ଏଟାର କ୍ୱାଲିଫିକେସନ ମାଗିଛି ଏମଏସସି କେମିଷ୍ଟ୍ରି, ଲାଇଫ ସାଇନ୍ସ, ଏନଭାରମେଣ୍ଟାଲ ସାଇନ୍ସ, ବାୟୋଲୋଜି, ବୋଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି,
ଫର୍ମଟା କରିବ ୟୁନିଭର୍ସିଟିରୁ। 4 ନମ୍ବର ମାଗିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏସଟି ପାଇଁ ପୋଷ୍ଟ ବାହାରିଛି 8ଟା, ଓମେନ୍ ପାଇଁ 3ଟା। ଆଉ SC/BC ର 3ଟା, ଓମେନ୍ ପାଇଁ 1, SC ର 5ଟା, ଓମେନ୍ ପାଇଁ 1, UR ର 12ଟା, ଓମେନ୍ ପାଇଁ 3ଟା। ଟୋଟାଲ 28ଟା ପୋଷ୍ଟ ଅଛି। ଲେଭେଲ 4 ର ସାଲାରୀ ମିଳିବ 19,900। ପୁଣି ଆଲାଉନ୍ସ ତ ମିଶିବ। BSc ପାସ୍, ଫିଜିକ୍ସ, କେମିଷ୍ଟ୍ରି, ବୋଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି ଏସବୁ। ଆଉ 5ରେ ଅଛି ଆକାଉଣ୍ଟାଣ୍ଟ ଗ୍ରୁପ B। ST ପାଇଁ 1 ଅଛି, UR ପାଇଁ 2ଟା, ଓମେନ୍ ପାଇଁ 1, 3ଟା, ଟୋଟାଲ 3ଟା ଅଛି ଏଇଟା। ଲେଭେଲ 9 25,400ରୁ ପେ ଲେଭେଲଟା 25,400ରୁ 1,42,000 ପର୍ଯ୍ୟନ୍ତ। ବିକମ୍ ପାସ୍ ମାଗିଛି। ହଁ, ବିକମ୍ ପାସ୍ ଏଟା। ଆଉ 6 ନମ୍ବର ଅଛି ଜୁନିୟର ଆକାଉଣ୍ଟାଣ୍ଟ। ST ପାଇଁ 4ଟା ପୋଷ୍ଟ, SC/BC ପାଇଁ 2ଟା, SC ପାଇଁ 2ଟା, UR ପାଇଁ 8ଟା, ଟୋଟାଲ 16ଟା ପୋଷ୍ଟ ଅଛି। ଲେଭେଲ 4 ପେ ଭ୍ୟାଲୁ ଅଛି 19,900ରୁ 63,200 ପର୍ଯ୍ୟନ୍ତ। ଏଟା ବିକମ୍ ପାସ୍ ମାଗିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖିଦିଅନ୍ତୁ। ST/SC ଯେତେ ଅଛି ଟୋଟାଲ ଆସିଛି 15ଟା ପୋଷ୍ଟ ଅଛି। ଆଉ ଏହାର ସାଲେରୀ ହେଉଛି 19,900ରୁ 63,200 ପର୍ଯ୍ୟନ୍ତ। ଏଟା ଗ୍ରାଜୁଏଟ୍ ମାଗିଛି, ୱିଥ୍ କମ୍ପ୍ୟୁଟର PGDCA କରିଥିବା ଦରକାର। ଆଉ 8 ନମ୍ବର ପୋଷ୍ଟଟା ହେଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO। ASO ରେ 6ଟା ପୋଷ୍ଟ ଅଛି ଟୋଟାଲ। ଏଟା ବି ଲେଭେଲ 9 ବାଲା ପେ ଭ୍ୟାଲୁ ଅଛି 25,400ରୁ 1,12,400 ପର୍ଯ୍ୟନ୍ତ। ଗ୍ରାଜୁଏଟ୍ ମାଗିଛି ୱିଥ୍ କମ୍ପ୍ୟୁଟର PGDCA। ଆଉ 5 year ୱାର୍କ ଏକ୍ସପିରିଏନ୍ସ ମାଗିଛି ଇନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ। ତ ଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। ଯାଇକି ଆଉ କିଛି ଯଦି ଡାଉଟ୍ ରହିଗଲା ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଧନ୍ୟବାଦ।